नमस्कार प्रश्नकाल सहित तुम अपूर्व प्रश्नकाल आज विषय वस्तु रही वर्षा भरसा शिमिलीपाल दीर्घ दस रु अधिक दिन धरी लगता निआं को जिते राज्य सरकार आयत्त कर पार्न जिते विभाग अधिकारी बयान देते 95% रु अधिक निआं को आयत्त कर सारी कि ग्राउंड रु जहाँ चित्र आसूला ता संपूर्ण भिन्न थी जे एबंधक शिमिलीपाल जंगल अनेक अंचल जलुच्छी कितु आज अपराह जो वर्षा होपथर सहित वर्षा होना के वर्षा भरोसा आनी शिमिलीपाल कम से कम बंचा जा पार आलोचना करेंगे आलोचना आम सहित सामिल हे कृष्णचंद्र महापात्र बीजेपी नेता आम सहित सामिल हे भानुमती आचार्य परेशविद कांग्रेस नेता कांग्रेस मुखपात्र सुदर्शन दास आम सहित अच्छा अधिक आलोचना करने श्रीयुक्त सुदर्शन दास आपंठू स्टार्ट करने को चाहिए आरंभ करने को चाहिए जो प्रकृत में कहवाक गले शेष भरोसा था जेहेतु राज्य सरकार प्रोआक्टिव हेले ना राज्य सरकार तरफ से भाई कौन आभिमुख्य ग्रहण कराला शिमिलीपाल लगी को लिभाई वर्षा ही शेष भरोसा था देखु गत 10 दिन धरिकी शिमिलीपाल जलुची कहले अत्युक्ति हम ना जिते शिमिलीपाल जलुची ठीक से ही समय रे सरकार कहते स्थिति नियंत्रण में अच्छे पीसीसीएफ कहते 95% जगार निआं को अख्तियार करते पीसीसीएफ एक कहते प्रिंसिपल सेक्रेटरी एक कहते सेते बेले नासा रो सैटेलाइट पिक्चर कहुची जे तमाम शिमिलीपाल अंचल रे एपरिक कोर एरिया रे मध्य निया दिक दिक है कि जळुची एवं जंगल को ग्रास करुची गत 3 तारीख रे तांकर फॉरेस्ट एंड एनवायरनमेंट डिपार्टमेंट रो जी अछंती स्पेशल सेक्रेटरी सी गोटे चिठी लिखिछंती डीएफओ मानंकु जोडी मेंशन करचंती जे वर्तमान पर्यंत 60% जगह को आमे रीच करिचु आउ 40% जगह को रीच करिनु तुरंत तुम्हें जाओ एवं रिपोर्ट दियो जेते बेले ए चिठी लिखुचंती स्पेशल सेक्रेटरी सही समय रे तांकर प्रिंसिपल सेक्रेटरी कहुचंती निया नियंत्रण रे अछि एवं मुख्यमंत्री को रिपोर्ट दिया होची जे निया नियंत्रण को आसी जायछि एहा वास्तविक दुर्भाग्यजनक एवं डिपार्टमेंट भितरे जे समन्वय नाही एहा प्रमाणित करुछि वर्तमान समय रे जे पीसीसीएफ जनरल अछंती बा पीसीसीएफ वाइल्ड लाइफ अछंती ए दुई जन जाक इनचार्ज गोटे फुल टाइम पीसीसीएफ वर्तमान मध्य नाहंती आमे प्रश्न करबाकु चाहू सरकार काहिं कि एई दुईटी गुरुत्वपूर्ण पदवी रे काहीकि सदाबलिया रेगुलर पीसीसीएफ रखी ना वाइल्ड लाइफ पाई हो बा जनरल पीसीसीएफ पाई हो ये गोटे बड़ प्रश्नवाची आउ गोटे प्रश्नवाची हूँ शिमिलीपाल जी अच्छा डेपुटी डायरेक्टर सी 4 वर्ष है से समय अनेक दुर्नीति केलेंकारी अनियमिततार अभियोग आ आज पर्यंत सरकार कहीं चुप है बस कहीं सुरक्षा दौंती जो निया लगी वर्तमान ए निया लगवा एवं निया को लिभेबा यही प्रक्रिया भितरे जो कम्युनिटी को इनवॉल्व करवा कथा गाँ लोक मान इनवॉल्व करवा कथा वन सुरक्षा समिति गुड़ी इनवॉल्व करवा कथा जंगल सुरक्षा कमिटी को इनवॉल्व करवा कथा काहीकि करा जाई नहीं ए प्रश्न मध्य आज आम करिचु एवं ए प्रश्न मध्य सरकार को जवाब देवा पड़िबो किए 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 जंगल को सुरक्षा दिए किए डीएफओ नुह आईएफएस ऑफिसर नुह रेंजर नुह सुरक्षा दिए से जंगल रो जे आदिवासी जे जंगल रु जंगल जात द्रव्य नहीं कि से बंचे से पत्र हो हरिड़ा हो बाहाड़ा हो महुल हो महु हो ये कलेक्शन करके जो माने बंचंती से ही माने जानी पाई जंगल केते बहुत तो रखे आउ फॉरेस्ट डिपार्टमेंट पाई जंगल होची गोटे शोषण गोटे बढ़िया गोटे क्षेत्र जोटी से माने एई क्षेत्र को से माने अपन देखी या पूर्व कि भाव में आईएफएस ऑफिसर माने केते कोटी कोटी टंका से माने हरलूट कर तेनाली प्रश्न हूँ 600 किलोमीटर गोटे शिमिलीपाल भितर 600 किलोमीटर गोटे रास्ता प्रति वर्ष मरामती हुए
प्रति किलोमीटर को 50,000 टंका खर्च हुए आपण से शिमिलीपाल भितर को अभयारण्य भितर को ना सांबादिक मानक अलाउ अछि ना केही जे देखि पारिबो सेतरे माने माटी पड़ुची कि नहीं गुड़ी पड़ुची कि नहीं रास्ता मरामती होउची कि नहीं एकदम पूरा पैसा हरलेट होउची ए जो हरलूट होउची दुर्नीति जो डिपार्टमेंट रे ता मध्य गुटे कारण पई जो कम्युनिटी को जो बेसी इन्वॉल्व करबा कथा प्रोसेस रे ताकु इन्वॉल्व करा जाऊ नाही तो सही दृष्टि आम कह कथा ये जो निया आज जो वर्षा कथा जो कथा कहते वर्षा ही भरोसा ये वास्तविक वर्षा ही भरोसा आम आशा करूँ प्रकृति टी सदय हूँ आउ टे वर्षा जोर हौ एवं शिमिलीपाल बंची जाओ नहले जंगल विभाग एवं सरकार हाथ में जदि भाविद से निया को निर्वापित करे तेरे यह मस्त बड़ भूल हम ए आशा निराशार परिणत हम ओके भानुमित्र आचार्य परेशत सहित अच्छे श्रीयुक्त दास आप पुणी थे फेरबी भानुमित्र आचार्य परेशत आम सहित फोन लाइन अच्छा श्रीयुक्त आचार्य आपंठ जानवा चाहिए जो आप कम से कम आज टी आश्वस्त होते ना जदिव सरकार बंचे पारे ना कि कम से कम परेश को सुरक्षा देवाई परेश आगक आसी अर्थात शिमिलीपाल को सुरक्षा देवाई वर्षा आगक आसी टी आश्वस्त हेलो आज्ञा कौन तू हाँ हाँ प्रकृत रहा सफिसीयंट नथिला किंतु सही प्रकृति ही प्रकृति को बंचेछि ए जो वर्षा है गला एपटे आपणकर उदला कर्तृपदा पटे वर्षा टिके कम अछि किंतु बांगरी पुसी टू करंजिया पट्टा बहुत जोर वर्षा होलमाड़ सह जो पाई सेपटर निया अलमोस्ट लिभिवा अवस्था एपटे वर्षा कम है से मेन पावर जहाँ कंट्रोल करथापि गोटे दुईटा जगार बर्तमान भी निया अच्छी आम रास्त देखुलु श्रीयुक्त आचार्य आपंठ जानवाक चाहिए जे राज्य सरकार जो भाव आक्टिव होगा कथा जो प्रोआक्टिव हो निया को आयत्त करने कथा से भाई आक्टिव थिले कि ना ना प्रश्न नहीं मीडिया प्रेशर हला परे हाउलिंग हला परे 6-7 दिन परे से एक्चुअल एक्टिव हो चुके जो पाई कि नियाटा एत बढ़ी गला किंतु विभागीय अधिकारी तो कहले जे जंगल रे निया लागबा कोनोसी नुवा कथा नुए प्रतिवर्ष एबली निया लागे ना सेटा चीजा कोचन सत कहिचोंदे किंतु अन्य पट्टा कहिनाते जंगल रे निया लागिले गा लोकों को नै कि केमती लिबा जाय सेटा कहिनाते वर्तमान अवस्था रे वर्तमान जे अधिकारी अछंती विभाग रे शिमिलीपाल दायित्व रे ताकर लोक संपर्क बिग जीरो अच्छा जो पाई कि आज दुरावस्था देखा विगत वर्ष मान बहुत शेष समय पर्यंत वर्षा लगी रही पत्र धरा पर वर्षा हो जा 24 घंटा पर पत्र जलिबनि उ खाई शेष करदे कि वर्ष मटी में मॉइश्चर भी नहीं पत्र सुखिला नाला गुड़ा करे पानी भी नहीं नला जो अच्छी शाखा प्रचगा झरणा से गुड़ा करे भी पानी नहीं जो पाई कि नियार प्रखरता बढ़ी गला इनिशियल स्टेज ताको कंट्रोल कराई था तेब आज ये दुरावस्था हुए तो ही ना था। ओके आम सहित कृष्णचंद्र महापात्र बीजेपी नेता अच्छा श्रीयुक्त महापात्र आपंठ जानवा चाहिए जे कम से कम आप आज संतुष्ट परिवेश भाव वर्षा है शिमिलीपाल जहाँकि ध्वंस अभिमुखे जाता अनेक परेशद आशंका प्रकट करुते जी राज्य सरकार यही भाव अवहेला कर चलती हे तो किसी दिन भितर शिमिलीपाल जैवमंडल ध्वंस अभिमुखी हे तो क्योंकि क्योंकि आप खुशी जे आज कम से कम प्रकृति ही आगक आसी प्रकृति को बचाईवाप नमस्कार आज्ञा दर्शक बंधु मानक नमस्कार नहीं बास्तव में आपड़ जो कथा कहते प्रकृति ही प्रकृति को बचेवा को आज बाहरी आपणकर वर्षा नई आज ध्वंस अधारू अधिक जिनस ध्वंस हो जाए आप शिमिलीपाल मेडिसिनल प्लांट मेडिसिनल गच्छ आ
ପ୍ରକୃତି ଯାହା ଯାହା ଆପଣଙ୍କର ଜଙ୍ଗଲରୁ ଦେଉଛି ତା ଆଜି ଅଧିକରୁ ଅଧିକ ନଷ୍ଟ ହୋଇଯାଇଛି। ସାମୟିକ ସାନ୍ତ୍ୱନାମୂଳକ କାରଣ ଇଏ ସମ୍ପୂର୍ଣ୍ଣ ନିଭେଇ ପାରିନାହିଁ ଏପର୍ଯ୍ୟନ୍ତ। ଇଏ କିଛି ଜାଗାରେ ନିଶ୍ଚିତ ଭାବରେ ବର୍ଷା ହେଇଛି, କୁଆପଥର ମାଡ଼ ହେଇଛି ଏବଂ ତାଦ୍ୱାରା ବହୁ ଜାଗାରେ ନିଆଁ ନିଭିଛି, କିନ୍ତୁ ଆହୁରି ମଧ୍ୟ ବହୁ ଜାଗାରେ ନିଆଁ ନିଭି ନାହିଁ। ଇଏ ନିଆଁ ଆହୁରି ଜଳୁଛି, ଯଦି ଆଗକୁ ଆହୁରି ବର୍ଷା ହୁଏ, ପ୍ରକୃତି ଯଦି ବର୍ଷା ଦିଅନ୍ତି ତାହେଲେ ଇଏ ସମ୍ଭାବନା ହେବ ଯେ ଶିମିଳିପାଳରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିବ। ଓକେ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, 10 ଦିନ ଧରି ଶିମିଳିପାଳରେ ନିଆଁ ଲାଗିଛି, ସରକାରଙ୍କ ତରଫରୁ ଏଭଳି କୌଣସି ପଦକ୍ଷେପ ନିଆଯାଇନଥିଲା ଯାହାକୁ ଦେଖି ଲାଗୁଥିଲା ଯେ ହଁ, ସରକାର କେଉଁଠି ନା କେଉଁଠି ସିରିୟସ୍ ଅଛନ୍ତି। ଗୋଟେ ପଟେ ଶିମିଳିପାଳ ଜଳୁଥିବା ବେଳେ ଅନ୍ୟପଟେ ସେ ମୟୂରଭଞ୍ଜ ପ୍ରିମିୟର ଲିଗ୍ରେ ଖେଳୁଥିଲେ ଅଧିକାଂଶ ନେତା ଓ ମନ୍ତ୍ରୀ ବିଧାୟକ ମଧ୍ୟ ଖେଳୁଥିଲେ। ତ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ବିରୋଧୀ ହିସାବରେ ବିଜେପି ନିଜର କ'ଣ କର୍ତ୍ତବ୍ୟ କରିଛି, କିଭଳି ଶିମିଳିପାଳକୁ ବଞ୍ଚା ଯାଇପାରିବ? ଆଜ୍ଞା, ଦେଖନ୍ତୁ, ଏ ଏକ ବହୁତ ଦୁଃଖଦ ଘଟଣା, ଦୁଃଖଦାୟକ ଘଟଣା। ଆପଣ ଶିମିଳି ପାହାଡ଼ ଭିତରେ ଜଳୁଥିଲା, ବାରିପଦା ଟାଉନରେ ଲାଗିଥିବା ସହର, ସହରାଞ୍ଚଳ ଯେଉଁଟା 8-10 କିଲୋମିଟର ଭିତରେ ବି ଯାଉଛି, ସେ ଏରିଆ ଗୁଡ଼ାରେ ମଧ୍ୟ ନିଆଁ ଜଳୁଥିଲା। ଏପରିକି କେଶିପୁର ଯେଉଁ ବଡ଼ଜୋଡ ଅଛି, କେଶିପୁର ବଡ଼ଜୋଡ ଗାଁ ଭିତରକୁ ନିଆଁ ପଶି ଯାଉଥିଲା, ଯାହାଫଳରେ କି ଗାଁ ଲୋକମାନେ ବାହାରିକି ତାକୁ ନିଆଁ ଲିଭେଇ ଗଲେ, ନା ଫରେଷ୍ଟର ଶୁଣୁଥିଲେ, ନା ରେଞ୍ଜର ଶୁଣୁଥିଲେ, ନା ତାଙ୍କର କେଉଁ ଅଧିକାରୀ ସେଥିରେ ଫୋନ୍ ମଧ୍ୟ ରିସିଭ୍ କରିନଥିଲେ। ଲାଷ୍ଟରେ ଗାଁ ଲୋକମାନେ ସେ ନିଆଁକୁ ବହୁ କଷ୍ଟରେ ଘରୁ ବାଲ୍ଟି ପାଣି ନେଇକି ଲିଭେଇଲେ। ତେଣୁ ବନ ଅଧିକାରୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ନିଦ୍ରାରେ ଏଠି ଶୋଇଥିଲେ, ତାଙ୍କର ନିଘା ନଥିଲା। କାହିଁକି ନା ପ୍ରକୃତ ପକ୍ଷେ ଯଦି ଆମେ କହିବାକୁ ଯିବା, ଯେତେ ଜଳିବ ସେତେ ତାଙ୍କର ଲାଭ, କାରଣ ବନ ବିଭାଗ ଦ୍ୱାରା ଆପଣ ଜାଣିଥିବେ କାମ୍ପା ଫଣ୍ଡ ହଉ ବା ବିଭିନ୍ନ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ଜାଗାରେ ଯେଉଁ ଫଣ୍ଡ ଆସୁଛି, ତାହା ଜଙ୍ଗଲ ପେରିଫେରି ଡେଭଲପମେଣ୍ଟ ପାଇଁ ଲାଗୁଛି, ଗଛ ଲାଗୁଛି ଇତ୍ୟାଦି ଇତ୍ୟାଦି ଲାଗୁଛି, କିନ୍ତୁ ନିଆଁ ଲାଗିଯିବା ଦ୍ୱାରା କ'ଣ ହେବ, ସେ ଗଛ ସବୁ ଜଳିଯିବ। ତେଣୁ ଆଉ ଅଡିଟ୍ ନା ହେବ, ନା ତାକୁ କେହି ଭେରିଫାଇ କରିପାରିବେ। ତେଣୁ ସିଏ ଜଳୁଥିବା ସମୟରେ, ଯେତେବେଳେ ଶିମିଳିପାଳ ଆପଣଙ୍କର ଜଳୁଥିଲା, ଆପଣ ଦେଖନ୍ତୁ, ଇଏ ବିଜେପି ହିଁ ଏ କଥାକୁ ଉଠାଇଲା, ରାଜ ପରିବାରରୁ ରାଜକୁମାରୀ ଏ କଥାକୁ ଟ୍ୱିଟ୍ କଲେ, ଧନ୍ୟବାଦ ଦେବା ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସିଏ ଏତେ ବ୍ୟସ୍ତତା ମଧ୍ୟରେ ବି ସେ ଟ୍ୱିଟ୍କୁ ଦେଖିକି ମାନ୍ୟବର ମନ୍ତ୍ରୀ ଜଙ୍ଗଲ ବିଭାଗ ପରିବେଶ ବିଭାଗର ମନ୍ତ୍ରୀ ଜାଭେଡକରଜୀଙ୍କୁ ଭେଟି ଆ ଉପରେ ଗୁରୁତ୍ୱ ଦେବା ପାଇଁ ସେ କହିଲେ, ଏବଂ ତାପରେ ମନ୍ତ୍ରୀ କେନ୍ଦ୍ରୀୟ ଜଙ୍ଗଲ ବିଭାଗଙ୍କର ମନ୍ତ୍ରୀଙ୍କର ତାଗିଦ ପରେ ଓଡ଼ିଶା ସରକାରର ନିଦ ଭାଙ୍ଗିଲା, ପ୍ରଧାନ ମୁଖ୍ୟମନ୍ତ୍ରୀ ତାପରେ ତାଗିଦ କଲେ, ତାପରେ ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀମାନେ ଶିମିଳିପାଳ ପରିଦର୍ଶନ କଲେ ଏବଂ ରିପୋର୍ଟ ଆସିଲା ଯେ ସେଭଳି ଭାବେ କୌଣସି କ୍ଷୟକ୍ଷତି ହୋଇନାହିଁ। ତାଠୁ ଦୁଃଖଦାୟକ କଥା କିଛି ଅଛି? ଯଦି ତାଙ୍କର ଅଧିକାରୀ ଆସିଲେ, ବିଶେଷ ଆସିଲେ ଆଉ ଦର୍ଶନ କରି ଗଲେ ଆଉ ରେଜଲ୍ଟ ଦେଲେ ଜଳୁ ନାହିଁ, ତାହେଲେ ଜଳୁଛି କ'ଣ? ଆଜି ଡିପାର୍ଟମେଣ୍ଟ ପୋଲିସ ବିଭାଗ ବି କହୁଛି, ଅନ୍ୟ ବିଭାଗ ବି କହୁଛି, ସାଟେଲାଇଟ୍ କ୍ୟାମେରା ବି କହୁଛି, କ'ଣ ଅବସ୍ଥା ଅଛି ଆଜି ଶିମିଳିପାଳର? ଯେତେବେଳେ ଶିମିଳିପାଳ ଜଳୁଛି, ସେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ମନ୍ତ୍ରୀ ଏବଂ ତାଙ୍କର ଯୋଉ ଅନ୍ୟ ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦ ଆସି ଯେଉଁଭଳି ଭାବରେ ଏମ୍ପିଏଲ୍ କରୁଛନ୍ତି, ଏଠି ଏମ୍ପିଏଲ୍ରେ ନାଚ ଗୀତ କରୁଛନ୍ତି, ଯେଉଁଭଳି ହାସ୍ୟରସ୍ୟ ମଜା କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜା କଥା। ଏହା ମୟୂରଭଞ୍ଜ ଜିଲ୍ଲା ପ୍ରତି ଏକ କୁଠାରଘାତ, ମୟୂରଭଞ୍ଜର ଭାବନା ପ୍ରତି କୁଠାରଘାତ, ମୟୂରଭଞ୍ଜକୁ ଅବହେଳା କରୁଛନ୍ତି ବୋଲି ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଆଜି ଯଦି ସେମାନେ କରୁଛନ୍ତି, ମୋତେ ଲାଗୁଛି ଏଠି କ'ଣ ଆବଶ୍ୟକତା ଥିଲା, ଯେଉଁମାନେ କି ଭୁବନେଶ୍ୱର ନୃତ୍ୟାଙ୍ଗନା ମାନଙ୍କୁ ଆଣିକି ନୃତ୍ୟ କରିବା, ଆଉ କୋଭିଡ ଗାଇଡଲାଇନ୍ ତାଙ୍କ ପାଇଁ କୋଉଠି ଚାଲିଗଲା ଯେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ବସାଇକି ସେମାନେ ନୃତ୍ୟ ଉପଭୋଗ କଲେ? ମୋତେ ଲାଗିଲା ସ୍ପୋର୍ଟସ ମିନିଷ୍ଟରଙ୍କର ବାହାଘର ଯାଇଛି, ଯେମିତି ସେ ଭୋଜିଟା ସେ ଆସିକି ମୟୂରଭଞ୍ଜରେ ହିଁ ଦଉଛନ୍ତି। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସରକାର ବିଫଳ ଅଛି, ଇଏ ସରକାର ମୟୂରଭଞ୍ଜ ପ୍ରତି ତାଙ୍କର ଗୁରୁତ୍ୱ ନାହିଁ। ମୟୂରଭଞ୍ଜରେ ଆଜି ଆପଣ ଦେଖନ୍ତୁ, ଇଏ ଜଙ୍ଗଲ ବିଭାଗର କଥା ଅଛି, ଆଜି ନିଆଁ ନିଭା କଥା ଅଛି, ଯେଉଁଟା ସୁଦର୍ଶନ ଭାଇ କହୁଥିଲେ, ସବୁଜ ବାହିନୀ କୁଆଡ଼େ ଗଲେ? ଏଠି ଆପଣଙ୍କର ଯେଉଁ ଜନ ସୁରକ୍ଷା, ଜଙ୍ଗଲ ସୁରକ୍ଷା କମିଟି, ଏମାନଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉନାହିଁ? ଆଜି ହାତୀ ଖେଦେଇବା ପାଇଁ ଗୋଟେ ଗ୍ରୁପ୍ ଥିବ ତ ତାଙ୍କୁ ନ ଶୁଣାଇଲା, ତାଙ୍କ ସରକାରକୁ ସିଏ ନ ଶୁଣାଇଲା, ତାହେଲେ ସେମାନେ ପରିବର୍ତ୍ତନ ହେଇକି ଅନ୍ୟ ଜିଲ୍ଲାରୁ ପଳେଇ ଆସୁଛନ୍ତି, ଯେଉଁମାନେ କି ଅଭିଜ୍ଞ ନୁହନ୍ତି, ଏଠିକା ଜଙ୍ଗଲ ବିଷୟରେ ଜାଣିନାହାନ୍ତି, କାହିଁକି ସେ ପଡ଼ୋଶୀ ଲୋକମାନଙ୍କୁ ତାଙ୍କୁ ସାମିଲ କରାଯାଉନାହିଁ?
ना ସେମାନେ ଜଙ୍ଗଲ ବିଷୟରେ ଜଙ୍ଗଲକୁ ଗଲେ ଜଙ୍ଗଲ ବିଷୟରେ ବିଭିନ୍ନ କଥା ଜାଣିପାରିବେ ଯାହା କରପ୍ସନର କେନ୍ଦ୍ରସ୍ଥଳୀ ବନିଛି। ସବୁଠୁ ଦୁର୍ଭାଗ୍ୟର କଥା ଆଜ୍ଞା ଯୋଉଟା କହୁଥିଲେ ସୁଦର୍ଶନ ଭାଇ ସେ କଥାକୁ ମଧ୍ୟ ମୁଁ ଆଉ ଥରେ ଦୋହରାଉଛି ଯେ ଜଙ୍ଗଲ ବିଭାଗର ଏମିତି ଗୋଟେ ବିଭାଗ ଯାହା ପଇସା ଆସିବ ରାସ୍ତା କାମ ହଉ ଡେଭଲପମେଣ୍ଟ କାମ ହଉ ତାଙ୍କର କଣ୍ଟ୍ରାକ୍ଟର ସେ ନିଜେ ତାଙ୍କର ବିଲ୍ କରିବେ ସେ ନିଜେ ତାଙ୍କର ବିଲ୍ ମେଜରମେଣ୍ଟ କରିବେ ସିଏ ନିଜେ ଏବଂ ତାଙ୍କର ପେମେଣ୍ଟ ମଧ୍ୟ କରିବେ ସିଏ ନିଜେ। ଏଇଠୁ ଆପଣ ଅନୁମାନ କରିପାରୁଥିବେ ଜଙ୍ଗଲ ବିଭାଗରେ କ'ଣ ଚାଲିଛି। ଓକେ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଅନେକ ସରକାରୀ ଦଳର ସମର୍ଥକ କହୁଛନ୍ତି ଆଲୋଚନା କରୁଛନ୍ତି ଏହା କୁଆଡ଼େ ସରକାରଙ୍କୁ ବଦନାମ କରିବା ପାଇଁ ବିରୋଧୀଙ୍କ ଚାଲ, କାରଣ ଜଙ୍ଗଲ ବିଭାଗୀୟ ଅଧିକାରୀମାନେ ନିଜେ କହିସାରିଛନ୍ତି ଯେ ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲାଗେ ଏହା କୌଣସି ନୂଆ କଥା ନୁହେଁ। ଆଉ ସେଭଳି ଏହା ମଧ୍ୟ ଜଙ୍ଗଲ ବିଭାଗ ମୁଖ୍ୟ କହିଛନ୍ତି ଯେ କେଉଁଠି ନା କେଉଁଠି 95% ଅଧିକ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଏହା ସତ୍ତ୍ୱେ ବିରୋଧୀ ହାଉଲିଂ କରିବାର ଅର୍ଥ କ'ଣ, ଯେ ସରକାରଙ୍କୁ ବଦନାମ କରିବା ଯାହାକି ସରକାରୀ ଦଳ ସମର୍ଥକ କହୁଛନ୍ତି? ଦେଖନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଏଇଟା ମୋ ରିପୋର୍ଟ ନୁହଁ, ମୁଁ କହୁନି, ନାସା କହୁଛି ଯେ ଭାରତବର୍ଷରେ ଯେତେ ରାଜ୍ୟରେ ନିଆଁ ଲାଗିଛି ଜଙ୍ଗଲରେ ଏସବୁ ରାଜ୍ୟ ଭିତରେ ଓଡ଼ିଶା ହେଉଛି ପ୍ରଥମ। 16,000 ପଏଣ୍ଟରେ ନିଆଁ ଲାଗିଛି, ଆମ ତଳକୁ ଅଛି ତେଲେଙ୍ଗାନା ଏବଂ ତା ତଳକୁ ଅଛି ମଧ୍ୟପ୍ରଦେଶ। ଏଇଟା ମୋ ରିପୋର୍ଟ ନୁହଁ, କାହାକୁ ବଦନାମ କରିବା କଥା ଉଠୁନି ଏଠି। ଏଠି ଉଠୁଛି ବାସ୍ତବ ସ୍ଥିତିଟା କ'ଣ। ବାସ୍ତବ ସ୍ଥିତି ହେଉଛି ଯେ ନିଆଁ ଅଣାୟତ୍ତ ହେଉଛି, ଏଇ ଅଣାୟତ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଯେଉଁ ମାନସିକତା ଦରକାର ସେ ମାନସିକତା ସରକାରଙ୍କ ପାଖରେ ପ୍ରକାଶ ପାଉନାହିଁ। ମିଥ୍ୟା କଥା କହିକି ଲୋକଙ୍କୁ ଭ୍ରମିତ କରୁଛନ୍ତି। ଯେତେବେଳେ 95% ଏରିଆରେ ନିଆଁ ନିୟନ୍ତ୍ରଣକୁ ଆସୁଛି ବୋଲି କୁହାଯାଉଛି, PCCF କହୁଛନ୍ତି, ସେହି ସମୟରେ ସାଟେଲାଇଟ୍ ଡାଟା ଦେଖାଉଛି ଯେ କିଭଳି ଭାବରେ ନିଆଁର ଯେଉଁ ମୁଖାରେ ପୁରାପୁରି କବଳିତ ହୋଇଛି ଶିମିଳିପାଳ। ଯଦି ଗୋଟେ କଥା ମୁଁ ପଚାରିବାକୁ ଚାହେଁ ଆଜି ଦିନରେ, ଯେ ଯେଉଁ ପଦକ୍ଷେପ ନେଇଛି ଜଙ୍ଗଲ ବିଭାଗ ନିଆଁକୁ ରୋକିବା ପାଇଁ, ଯଦି ତାହା ଯଥେଷ୍ଟ ହୋଇଥାନ୍ତା ତେବେ ନିଆଁ ତ କବଳିତ ହୋଇଥାନ୍ତା। ନିଆଁ କବଳିତ ହୋଇଛି କି? ନିଆଁ କବଳିତ ହୋଇନାହିଁ। ଆଜି ସମସ୍ତେ ଉଶ୍ୱାସ ନେଉଛନ୍ତି ଯେ ଯାହା ହଉ ବର୍ଷା ଆସିଗଲା ଏବଂ ବର୍ଷା ହେବା ଫଳରେ ଶିମିଳିପାଳ ବଞ୍ଚିଗଲା। କିନ୍ତୁ ମୁଁ କହିବାକୁ ଚାହେଁ, ଆପଣ ଯଦି ଦେଖିବେ ରିପୋର୍ଟ ଦେଖିବେ, ଚଳିତ ବର୍ଷ ହେଉଛି ସବୁଠୁ ଉତ୍ତପ୍ତତମ ବର୍ଷ। ଏ ବର୍ଷ ଗ୍ରୀଷ୍ମ କାଳ ଆରମ୍ଭ ହୋଇନାହିଁ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆମେ ପାଦ ଦେଇଛୁ। ମାର୍ଚ୍ଚ ଏପ୍ରିଲ ମେ ଏ ଯେଉଁ ନିଆଁ ଦେଖୁଛେ ବର୍ତ୍ତମାନ ଆମେ, ଏ ନିଆଁ ଆହୁରି ବ୍ୟାପକ ହୋଇପାରେ। ମୁଁ କୁଲଡିହା ପାହାଡ଼କୁ ଯାଇଥିଲି, କୁଲଡିହା ଯେଉଁ ରିଜର୍ଭ ଫରେଷ୍ଟକୁ ଯାଇଥିଲି, ମୁଁ କୁଲଡିହା ରିଜର୍ଭ ଫରେଷ୍ଟର ତଳ ପାଦଦେଶ ଛିଡ଼ା ହୋଇକି ଦେଖୁଥିଲି, ଏଣ୍ଟାୟାର ପାହାଡ଼ ଆଉ ଜଙ୍ଗଲ ସବୁଆଡ଼େ ଧୂଆଁ ଭର୍ତ୍ତି ହୋଇଯିବେ, ସବୁ ଜାଗାରେ ଧୂଆଁ ବାହାରୁଛି। ତା ଅର୍ଥ କ'ଣ? ଯେ ନିଆଁ ଜଙ୍ଗଲ ଭିତରେ ପାହାଡ଼ ଭିତରେ ବିଭିନ୍ନ ଜାଗାରେ ଲାଗିଯାଇଛି ଏବଂ ତାକୁ ଲିଭେଇବା ପାଇଁ ଆମର ଯେଉଁ ଦମକଳ ବାହିନୀ ଯଥେଷ୍ଟ ନୁହଁ, ଆମର ଯେଉଁ ବନ ବିଭାଗ କର୍ମଚାରୀ ଅଛନ୍ତି ଯଥେଷ୍ଟ ନୁହଁ। ବର୍ତ୍ତମାନ ସମୟ ହେଉଛି ଯେ ସେ ନିଆଁକୁ ରୋକିବା ପାଇଁ ଯେଉଁ ପାହାଡ଼ ଉପରେ ଟପ୍ରେ ଯେଉଁ ନିଆଁ ଲାଗିଛି ସେ କେମିତି ସେଠିକି ଯିବେ ଆପଣ? ଆଉ ସେ ଟପ୍ରେ ଯେଉଁ ନିଆଁ ଲାଗିଛି ସେଇଠି ପବନ ଆସିଲା ବେଳକୁ ଝୁଲ ସବୁ ଉଡ଼ିକି ପୁରା ପଡ଼ୁଛି ବିଭିନ୍ନ ଜାଗାରେ ଏବଂ ସେ ଜାଗା ମଧ୍ୟରେ ନିଆଁ ଲାଗୁଛି। ଓକେ, ତ ବର୍ତ୍ତମାନ ସମୟ ହେଉଛି NDRF ଟିମ୍ ଲଗାଇବାର ଆବଶ୍ୟକତା ଅଛି, ହେଲିକପ୍ଟରରେ ପାଣି ପକାଇବାର ଆବଶ୍ୟକତା ଅଛି ଏବଂ ମଡର୍ଣ୍ଣ ଟେକ୍ନୋଲୋଜି କି ୟୁଜ୍ କରିକି ଏ ନିଆଁକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ଯଦି ନ କରାଯାଏ ଆଗାମୀ ଯେଉଁ ଇଏ ଗ୍ରୀଷ୍ମ ଆସୁଛି, ଯେତେବେଳେ ଆହୁରି ଖରା ବଢ଼ିବ ସେତେବେଳେ ଏ ଜଙ୍ଗଲ ଆହୁରି ବିପଦ ଆଡ଼କୁ ଠେଲି ହେଇଯିବ। ଓକେ, ସମସ୍ତେ କହୁଛନ୍ତି ଯେ ପ୍ରତିବର୍ଷ ନିଆଁ ଲାଗେ, ମୁଁ କ'ଣ ମନା କରୁଛି କି? ମୁଁ ତ ମନା କରୁନି, ପ୍ରତିବର୍ଷ ନିଆଁ ଲାଗେ, କିନ୍ତୁ ଏଇ ଧରଣର ନିଆଁ ପୂର୍ବରୁ ଲାଗି ନଥିଲା। ଓକେ, ସରକାର ଏହାକୁ ସ୍ୱୀକାର କରିବାକୁ ବାଧ୍ୟ। ତେଣୁ ଯେଉଁ ଏବର୍ଷ ଅଧିକ ନିଆଁ ଲାଗିଲା
ମୁଁ ପଚାରିବାକୁ ଚାହେଁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ପ୍ରତିବର୍ଷ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଗୋଟେ ପ୍ରିଭେଣ୍ଟିଭ୍ ଆକ୍ଟିଭିଟିଜ୍ ହୁଏ ଫରେଷ୍ଟ ଡିପାର୍ଟମେଣ୍ଟର, ଏଥର କାହିଁକି ଶିମିଳିପାଳ ଅଞ୍ଚଳରେ ପ୍ରିଭେଣ୍ଟିଭ୍ ଆକ୍ଟିଭିଟିଜ୍ ହେଇନାହିଁ, କାହିଁକି ଗାଁ ଲୋକଙ୍କୁ ଇନଭଲ୍ଭ କରାହେଇନି, କାହିଁକି ବନ ସୁରକ୍ଷା ସମିତିମାନଙ୍କୁ ବସେଇକି ଆଲୋଚନା କରିକି କେମିତି ନିଆଁ ନ ଲାଗିବ ସେଥିପାଇଁ ବାଟ କରାଯାଇନି, କ'ଣ ପାଇଁ କ'ଣ ପାଇଁ ଫରେଷ୍ଟ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟମାନଙ୍କୁ ଯେଉଁ ନିଯୁକ୍ତ ହେଇଛି ସେ ଗାଁର ପିଲାକୁ କାହିଁକି ନିଯୁକ୍ତି ନ ଦେଇକି ବାହାରୁ? ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, କ'ଣ ପାଇଁ ବିଭାଗୀୟ ବିଭାଗ ଏ ବର୍ଷ କ'ଣ ପାଇଁ ଏହିସବୁ କାର୍ଯ୍ୟାନୁଷ୍ଠାନ ନେଇନାହିଁ ବା କ'ଣ ପାଇଁ ଏଇ ଆକ୍ଟିଭିଟିଜ୍ କରିନାହିଁ? ଭାନୁମିତ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଜଙ୍ଗଲ ନିଆଁ ଲିଭାଇବା ପାଇଁ ପ୍ରକୃତରେ ଫେଲ୍ ସରକାର କେଉଁଠି ମାଇଲେ? ଆନ୍ତରିକତାର ଅଭାବ ଥିଲା ନା ସରକାରଙ୍କ ପାଖରେ ସେ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏତେ ବଡ଼ ନିଆଁକୁ କବଳିତ କରିବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ? ନା, ମୁଁ ସରକାରଙ୍କ ଉପରକୁ ଯିବିନି, କାରଣ ଯିଏ ଦାୟିତ୍ୱରେ ଅଛନ୍ତି ବିଭାଗୀୟ ଅଧିକାରୀ ତାଙ୍କର କ'ଣ କହିବି, ସେଟା ମାନେ ସିଏ ଜାଣିନାହାନ୍ତି କିମ୍ବା ଜାଣିବାକୁ ବି ଚେଷ୍ଟା କରିନାହାନ୍ତି ପୁରୁଣା ଷ୍ଟାଫଙ୍କଠୁ କେମିତି ଲିଭା ଯାଏ ବା ଲୋକ ସମ୍ପର୍କ ବି ସେ ରଖିନାହାନ୍ତି, ଯୋଉଟାରେ କି ତାଙ୍କ ନିଜ ଗର୍ବଟା ପାଇଁ ଆଜି ଶିମିଳିପାଳ ସାଫାରାର ମଝିରେ ରିପୋର୍ଟ ଆସିଥିଲା ଯେ ସମଗ୍ର ଦେଶରେ ଓଡ଼ିଶାରେ ଅଧିକ ଜଙ୍ଗଲରେ ନିଆଁ ଲାଗୁଛି, ରାଜ୍ୟ ସରକାର କଣ୍ଟ୍ରୋଲ କରିପାରୁନାହାନ୍ତି, ଯେତେବେଳେ କି ମଧ୍ୟପ୍ରଦେଶ ମହାରାଷ୍ଟ୍ର ଭଳି ବିରାଟ ଯେଉଁଠି ଅଧିକ ଜଙ୍ଗଲ ଅଛି ସେଠାରେ କମ୍ ସଂଖ୍ୟାରେ ନିଆଁ ଲାଗୁଛି। ପ୍ରକୃତରେ ରାଜ୍ୟ ସରକାର କେଉଁ ମଡେଲକୁ ଆପଣାଇବା ଦରକାର ଯାହାଫଳରେ କି ଜଙ୍ଗଲ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରିବ ବା ନିୟନ୍ତ୍ରଣ ଅଣାଯାଇ ପାରିବ? ଲୋକ ସମ୍ପର୍କ କେବଳ ଯଦି ଆପଣ କମ୍ୟୁନିଟି ସାଙ୍ଗରେ ଭଲ ସମ୍ପର୍କ ରଖିବେ ତେବେ ଯାଇ ଜଙ୍ଗଲକୁ ବଞ୍ଚେଇ ହବ, ଯଦି ଲୋକଙ୍କ ସାଙ୍ଗରେ ନ ରହିବ ତେବେ ଆପଣଙ୍କର ଏଇ ପ୍ରକାର ସୌତୁଣି କଳି ଲାଗିକି ଜଙ୍ଗଲ ନଷ୍ଟ ହବ। ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଜଣେ ପରିବେଶବିତ ଭାବେ ଆପଣ କ'ଣ ଆଶା କରିବେ ଯେ ରାଜ୍ୟ ସରକାର କମ୍ସେ କମ୍ ଏଇ ବର୍ଷା ପରେ ଆଉ କ'ଣ କ'ଣ ସବୁ ପଦକ୍ଷେପ ନେବା ଉଚିତ, ନହେଲେ ରାଜ୍ୟ ସରକାର ବର୍ଷା ଗଲା ନିଆଁ ଗଲା ଭାବି ପୁଣି ହାଲକା ହେଇଯାଇପାରନ୍ତି? ନା, ସରକାର ବା ବିଭାଗ ଭୁଲିବା ଉଚିତ ନୁହେଁ, ବର୍ତ୍ତମାନର ନିଆଁରେ ନିଆଁ ଝାସରେ ଯୋଉ ପତ୍ର ଗୁଡାକ ଶୁଖିଗଲା ସେ ପତ୍ର ପୁଣି ପଡିବ ଏବଂ 15ରୁ ମାସେ ଭିତରେ ପୁଣି ନିଆଁ ଲାଗିବାର ସମ୍ଭାବନା ରହିଛି ଯଦି ବର୍ଷା ନ ହେଲା, ତେଣୁ ସେ ଢିଲା ମାରିଲେ ଏଇ ଯୋଉ ଅବସ୍ଥା ଆଜି ଭୋଗୁଛି ଶିମିଳିପାଳ ଆଉ ମୟୂରଭଞ୍ଜବାସୀ ପୁଣି ମାସେ ପରେ ଆଉ ଥରେ ଭୋଗିବେ। ଓକେ, ଆମ ସହିତ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି, ବିଜେପି ନେତା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଜାଣିବାକୁ ବର୍ତ୍ତମାନ ଚାହୁଁଛି ଯେ ବିଜେପି ବର୍ତ୍ତମାନ ଜଙ୍ଗଲକୁ ପ୍ରୋଟେଷ୍ଟ ଦେବା ପାଇଁ, ଜଙ୍ଗଲକୁ କ୍ଷମା କରିବେ ପ୍ରୋଟେକ୍ଟ କରିବା ପାଇଁ ବା ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ କ'ଣ ଦାବି କରୁଛି? ଆସନ୍ତାକାଲି କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ଆଜି ରାଜ୍ୟ ବିଜେପିର 9 ଜଣିଆ ଟିମ୍ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କୁ ମଧ୍ୟ ଭେଟିଛି, ତ ଏଭଳି ସ୍ଥଳେ ବିଜେପି କ'ଣ ଲକ୍ଷ୍ୟ ରଖିଛି ଯେ କେଉଁଭଳି ଭାବେ ରାଜ୍ୟରେ ଜଙ୍ଗଲଗୁଡ଼ିକୁ ସୁରକ୍ଷିତ କରାଯିବ ବା ସୁରକ୍ଷା ଦିଆଯିବ ଆଉ ନିଆଁକୁ ନିୟନ୍ତ୍ରଣ କରାଯିବ? ଦେଖନ୍ତୁ, ଏଥିପାଇଁ ତ ଆମର ସାଂସଦ ଗ୍ରୁପ୍ ଯାଇକି ଭେଟିଛନ୍ତି ମନ୍ତ୍ରୀଜୀକୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ ସାଙ୍ଗରେ, ସେ ଗୋଟେ ଟିମ୍ ତ କାଲି ପହଞ୍ଚୁଛନ୍ତି, ସେ ନିଶ୍ଚିନ୍ତ ଓଡ଼ିଶା ସରକାରଙ୍କ ସାଙ୍ଗରେ ଆଲୋଚନା କରି ଏବଂ ବିଭିନ୍ନ ଜାଗାକୁ ଯାଇ ଆର୍ ସମୀକ୍ଷା କରିବେ ଏ ନିଆଁ କ'ଣ ପାଇଁ ଲାଗିଲା ଏବଂ ନିଆଁକୁ ଆଗାମୀ ଦିନରେ କେମିତି ରୋକାଯାଇ ପାରିବ, ଏ ଉପରେ ସେ ଗୁରୁତ୍ୱାରୋପ କରିବେ ଏବଂ ବିଭିନ୍ନ ସଂଗଠନ, ବିଭିନ୍ନ ଯେଉଁ କମିଟି ସବୁ ଅଛି, ଯେଉଁମାନେ କି ଯେଉଁ କଥା କହୁଥିଲେ ଭର୍ଣ୍ଣନାମ, ଯେ ଲୋକମାନଙ୍କ ସାଙ୍ଗରେ ମଧ୍ୟ ଏବଂ ସେ ଯେଉଁ ଲୋକାଲ କମିଟି ଅଛି ସେମାନଙ୍କ ସାଙ୍ଗରେ ଆଲୋଚନା କରିକି ଆକୁ ରୋକାଯାଇପାରିବ ଏବଂ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବିଶେଷ କରି ଦାବି ରଖିଛୁ ଏବଂ ସାଂସଦ ମଧ୍ୟ ଭେଟିକି ନିଜେ ବି ଦାବି ରଖିଛନ୍ତି ଏ ବିଷୟ ନେଇକି, ତେଣୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ ଓଡ଼ିଶା ସରକାରକୁ କରିବେ, ଓଡ଼ିଶା ସରକାରଙ୍କର ମନୋବଳ ଆଗ୍ରହ ରହିବା ଦରକାର ଏବଂ ଏଠି ଯେଉଁଭଳି ଭାବରେ ଆଜି ବନ ବିଭାଗ ବି ଅଛି, ଆପଣ ବାସ୍ତବରେ ଦେଖିବାକୁ ଗଲେ ସେଠି ଆଜି ବହୁତ କର୍ମଚାରୀର ଅଭାବ ଅଛି। ଆପଣ ଦେଖନ୍ତୁ, ପୂର୍ବରୁ ବିଭିନ୍ନ ସମୟରେ ହାତୀ ମାଡ଼ିକି ଯାଇକି ଘର ଭାଙ୍ଗୁଥିଲେ, ଲୋକଙ୍କର ଧନଜୀବନ ନଷ୍ଟ କରୁଥିଲେ, ଏବେ ଜଙ୍ଗଲର ଯେଉଁ ପରିସ୍ଥିତି ତିଆରି ହେଲାଣି, ଯେଉଁ ଜନ୍ତୁମାନେ ଅଛନ୍ତି ସେମାନେ ବି ମାନେ ଗାଁ ମୁଖା ପଲ୍ଲୀମୁଖା ଘରମୁଖା ହେଲେଣି, ତେଣୁ ଇଏ ଭୟଙ୍କର ସ୍ଥିତି ଆକୁ ମଧ୍ୟ ତିଆରି ହେବାକୁ ଯାଉଛି। ତେଣୁ ଆଜି ଯେଉଁଭଳି ଭାବରେ ବର୍ଷା ଦ୍ୱାରା ବିଭିନ୍ନ ଜାଗାରେ, ବହୁତ ଜାଗାରେ ବି ଆଜି ଆମେ ଯାହା ଖବର ନେଇଛୁ, ବିଭିନ୍ନ ଜାଗାରେ ଆଜି
କମିଛି, ନିଆଁ ଲିଭିଛି। ଆଉ ଯଦି ବର୍ଷା ଆକୁ ବି ଜୋର ହୁଏ ତାହେଲେ ଇଏ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିବ। ତଥାପି କେନ୍ଦ୍ରୀୟ ଟିମ୍ ପହଞ୍ଚିଲା ପରେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଏ ବିଷୟରେ କ'ଣ କରାଯାଇପାରିବ, ଆକୁ କେମିତି ନିୟନ୍ତ୍ରଣକୁ ନିଆଯାଇପାରିବ ଏବଂ ଓଡ଼ିଶା ସରକାରଙ୍କ ଅବହେଳା କାରଣରୁ ଆଜି ଯାହା ଯାହା ନଷ୍ଟ ହେଲା, କେଉଁ କାରଣରୁ ନଷ୍ଟ ହେଲା ତାକୁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ ଯେ କେନ୍ଦ୍ରୀୟ ଟିମ୍ ଆସିଲା ପରେ ଏକ ଅନୁଧ୍ୟାନ କରନ୍ତୁ କାହିଁକି କ'ଣ ପାଇଁ ଏତେ ମାତ୍ରାରେ ଆଜି ଶିମିଳିପାଡ଼ ଭଳିଆ ଅଭୟାରଣ୍ୟ ଯାହାଦ୍ୱାରା କି ଆଜି ବାୟୁମଣ୍ଡଳ ଠାରୁ ଆରମ୍ଭ କରି ଜୀବଜନ୍ତୁ ଠାରୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ଆଜି ସମସ୍ତେ ଏଥିରେ ଦୁଃଖିତ ମର୍ମାହତ ଏବଂ ବହୁତ କ୍ଷତି ବି ଘଟିଛି। ଏସବୁ ବିଷୟରେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ଭାନୁମିତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସମସ୍ତେ ସାମିଲ ହୋଇ ଆମ ସହିତ ଆଲୋଚନାରେ ଯୋଗ ଦେଇଥିବାରୁ। ତେବେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯାହା ଅବହେଳା କରିଆସିଛନ୍ତି କମ୍ ସେ କମ୍ ଆଗକୁ ଏଥିରେ ସୁଧାରନ୍ତୁ ଏବଂ ଶିମିଳିପାଳ ଜୈବମଣ୍ଡଳ ଯାହାକି ଏସିଆର ଦ୍ୱିତୀୟ ବୃହତ୍ତମ ଅଟେ ଏବଂ ଯାହାକି ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଆଣିଦିଏ, ତାହାକୁ କିଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ଆଗାମୀ ଦିନରେ କିଭଳି ଭାବେ ନିଆଁ ଯଦି ବ୍ୟାପୁଛି ତାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ଏ ନେଇ ରାଜ୍ୟ ସରକାର କେଉଁଭଳି ଭାବେ ଯୋଜନା ପ୍ରସ୍ତୁତ କରୁଛନ୍ତି ତାହା ଉପରେ ରାଜ୍ୟବାସୀଙ୍କ ନଜର। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖୁଛୁ। ନମସ୍କାର।